ସକାଳ ହେଲେ ପାଣି ଚିନ୍ତା, କାହା ହାତରେ ଗରା ତ କାହା ହାତରେ ବାଲ୍ଟି। ତୃଷ୍ଣା ମେଣ୍ଟାଇବା ପାଇଁ ଚୁଆ ହିଁ ଭରସା, ଆଉ ଏଥିପାଇଁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏପରି ସମସ୍ୟା ଭୋଗୁଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପଣ୍ଡରୀ ପଖନା ଗାଁ ଲୋକ। ଗାଁରେ ପାନୀୟ ଜଳର ସୁବିଧା ନଥିବାରୁ ଲୋକେ ବାଧ୍ୟ ହୋଇ ଚୁଆ ପାଣି ବ୍ୟବହାର କରୁଛନ୍ତି। ପ୍ରଶାସନିକ ଅବହେଳାରୁ ନଳକୂଅଟିଏ ବସିପାରୁନି। ଝରନା ପାଣି ନେବୁଛେ, ଖାଇବୁଛେ, ପିଲା ଟିଲାକେ ଜର ମୁ କାଶି କୋକଲି ଝାଡ଼ା ବନ୍ଦାଡ଼ି ଯାଇଛେ। ନଳକୂଆ ଦେଇ ନାଇଁ, ବନ୍ଦା ଦେଇ ନାଇଁ, କାଇ ନାଇଁ, ସଡ଼କ ବି କେଦେ ଖାଇ ତୁ ଚେଗାନି ବାଟଲେ ପାଣି ନେବୁଛେ, ଖାଇବୁଛେ। ସରପଞ୍ଚ ମେମ୍ବର ସବକେ ଜଣାଇଲୁ, କାଇ କରିବୁ ତେବେ ଜନ ଜନ ନାଇଁ ନାଇଁ ଦେଲେ କାଇ କରିବୁ। ନଳକୂଅ ନାଇଁ କି ବନ୍ଦ ନାଇଁ କି କିଛି ନାଇଁ, ଆମେ ନିଜେ ତିଆରି କରି କରି ସେଭିଙ୍ଗ ଟିକେ କରିଛୁ, ସେଠି ପାଣି ଫାଣି ଆଣିକରି ନେଇ ଖାଉଛୁ। ସରପଞ୍ଚ କହିଲେ, ମେମ୍ବର କହିଲେ ବୋଲଛି ହଁ ହେଇଯିବ, ସରପଞ୍ଚ କହିଲେ ସରି ହେଇଯିବ, ବିଡ଼ିଓ କହିଲେ ହେଇଯିବ, କିଛି ଅସୁବିଧା ନେବା ପାଇଁ ଦରକାର ନାହିଁ ବୋଲି କହୁଛି। ଗାଁର ପ୍ରାୟ 45 ପରିବାର ଚୁଆ ପାଣି ପିଇ ଲୋକ ନାନା ରୋଗର ଶିକାର ହେଉଛନ୍ତି। ଏଣେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜାଣିବା ପରେ ସେଠାରେ ପାଇପ୍ ଲାଇନ୍ ଯୋଗେ ଜଳ ଯୋଗାଣ ପାଇଁ ସର୍ଭେ ସରିଥିବା କହିଛନ୍ତି। ଖୁବ୍ ଶୀଘ୍ର ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦିଗରେ ପଦକ୍ଷେପ ନିଆଯିବ। ସୁବିଧା ଅଛି ଆମ ଗାଁରେ, ପାଣି ଅଭାବ ସୁବିଧା, ପାଣି କାହିଁକି ନଳକୂଆ ଦିଆଯିବାର ନାହିଁ? ଏଇ ଗାଁ ବସିକିନା 40 ହେଇଗଲା। ସ୍କାର୍ସିଟି ଏରିଆ, ସେଇଟା ୱାଟର ସ୍କାର୍ସିଟି ଏରିଆ, ବହୁତ ଟିକେ ଖୋଳିଲା ପରେ ପାଣି ବାହାରୁଛି। 2-3 ଜାଗାରେ ଆମେ ଚେଷ୍ଟା ବି କରିଛୁ କିନ୍ତୁ ଫେଲ୍ ହେଇଛି। କିନ୍ତୁ ଟ୍ୟୁବୱେଲ୍ ସେଠି ଅଛି, ଯେଉଁ ଜାଗା ଆପଣ 3 ନାଁର ଗାଁର ନାଁ ଯେଉଁ କହିଲେ ଟ୍ୟୁବୱେଲ୍ ଅଛି, ମେ ବି ପାଣି କମ୍ ବାହାରି ଥାଇପାରେ, ବା RWSS ବା ଯେଉଁ SCM ମାନେ ସେଠି ଅଛନ୍ତି ପଞ୍ଚାୟତରେ, ମୁଁ ତାଙ୍କୁ କହିବି, ସେ ଯାଇକି ସେଠି ଦେଖିବେ କ'ଣ ସେଠି କରି ହେଉଛି। କେବେ ବିଶୁଦ୍ଧ ପାନୀୟ ଜଳ ଗାଁରେ ମିଳିବ, ତାକୁ ଗାଁ ଲୋକଙ୍କୁ ଅପେକ୍ଷା। ଉମରକୋଟରୁ କୃଷ୍ଣ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ।